ବୁଢ଼ୀ ମା ଅଟେ ନାଆଟି ତୋର, ପାକୁଆ ପାଟିରେ ପାନ ଯେ ଜବର। ବୁଢ଼ୀ ମା ଅଟେ ନାଆଟି ତୋର, ପାକୁଆ ପାଟିରେ ପାନ ଯେ ଜବର। ନାତି ନାତୁଣୀ ଯେ ହୁଅନ୍ତି ଖୁସି, ଗପ ଶୁଣନ୍ତି ତୋ ପାଖେ ବସି। ବାପା ମାଆଙ୍କଠୁ ଖାଏ ଯେ ଗାଳି, ତୋ ପାଖେ କରନ୍ତି ଅଳି ଅର୍ଦ୍ଦଳି। ନାତି ନାତୁଣୀଙ୍କ ତୁ ଅଟୁ ପ୍ରିୟ, କେବେ ହେଉନାହୁଁ ତୁ ତାଙ୍କ ଅପ୍ରିୟ। ଭାରି କାନ୍ଦ ଲାଗେ ତୋଠୁ ଦୂରେଇ ଗଲେ, ତୁ ଥିଲେ ପାଖେ ସବୁ ତ ମିଳେ। ପାଖରେ ଜେଜେମା କି ଜେଜ ରହିଲେ ବହୁତ ଭଲ ଲାଗେ ନା? ମୋ ନିଜ ଜେଜେମା ଜେଜ ବହୁତ ଦିନ ହେଲା ମରିଗଲେଣି, କିନ୍ତୁ ତାଙ୍କ ବଦଳରେ ମୁଁ ମୋ ନିଜ ଜେଜେମା ଶାଶୁ ପାଇଛି, ମାନେ ମୋ ଶ୍ୱଶୁରଙ୍କର ମା। ସିଏ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଦେଖୁନାହାନ୍ତି, ମୁଁ ଟିକେ ତାଙ୍କ କୋଳରେ ଶୋଇପଡ଼ିଛି ବୋଲି ମୋ ମୁଣ୍ଡକୁ ଆଉଁସି ଦେଉଛନ୍ତି। ମୋତେ ସବୁବେଳେ ଆଶୀର୍ବାଦ ଦିଅନ୍ତି, ତୁ ଭଲରେ ରହ, ଖୁସିରେ ରହ। ଆଉ ମୁଁ ତାଙ୍କୁ କହେ, ତମେ ବି ଭଲରେ ରୁହ ଆଉ 100 ବର୍ଷ ବଞ୍ଚ। ଏମିତିକି ତାଙ୍କୁ ହେଇ ବି ଗଲାଣି 90 ବର୍ଷ, କିନ୍ତୁ ଆମେ ଚାହୁଁଛୁ ସେ ଏମିତି ବସିଥାନ୍ତୁ ଆଉ ଆମକୁ ଆଶୀର୍ବାଦ ଦେଇଥାନ୍ତୁ। ଦୁଃଖବଶତଃ ମୁଁ ତ ତାଙ୍କ ପାଖରେ ରହିପାରେନି, କିନ୍ତୁ ଯେତିକି ଦିନ ଆଉ ଯେତିକି ସମୟ ରହେ, ତାଙ୍କ ସହିତ ସମୟ ବିତେଇବା ପାଇଁ ଆଉ ତାଙ୍କୁ ଖୁସି ଖୁସି କଥା କହି ତାଙ୍କ ମନ ଖୁସି କରିବା ପାଇଁ ଚେଷ୍ଟା କରେ, ଆଉ ତାଙ୍କ ପ୍ରତି ଥିବା ମୋର ଯେତିକ କର୍ତ୍ତବ୍ୟ କରିବା ପାଇଁ ଚେଷ୍ଟା କରେ। କାହିଁକି ନା ବୁଢ଼ା ହେଲା ପରେ ବାପା ମା ଆଉ ଜେଜେ ଜେଜେମାଙ୍କର ଆଶୀର୍ବାଦ ଆମମାନଙ୍କୁ ବହୁତ ଦରକାର ହୁଏ। ଯେତେବେଳେ ସେମାନେ ପଳେଇବେ ନା, ସେତେବେଳେ ଆମେ ଜାଣିପାରିବା ତାଙ୍କର ମହତ୍ତ୍ୱ କ'ଣ। କିନ୍ତୁ ଯେପର୍ଯ୍ୟନ୍ତ ଅଛନ୍ତି, ଆମେ ତାଙ୍କ କର୍ତ୍ତବ୍ୟ କରିଚାଲିବା।